ବାମନର ଚନ୍ଦ୍ରକୁ ହାତ ବଢ଼ାଇବାର ଚେଷ୍ଟା ହାସ୍ୟାସ୍ପଦ, କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗାଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ କେତେକ ବାମନ ଅସଂଖ୍ୟ ଡେଙ୍ଗାଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରୋତା ବନ୍ଧୁ, ଆଜି ଶୁଣିବା ଗୋଦାବରୀଶ ମିଶ୍ରଙ୍କର ଏକ ଚମତ୍କାର ପ୍ରବନ୍ଧ, ବାମନର ହାତ ଓ ଆକାଶର ଚନ୍ଦ୍ର। ବିଲାତରେ କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା, ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକା ଯୁକ୍ତରାଷ୍ଟ୍ରରେ ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ସେଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେହି ଯୁକ୍ତରାଜ୍ୟରେ ଜଣେ ସଭାପତିଙ୍କର ଉନ୍ନତି ଘଟିଥିଲା ପତ୍ରକୁଡ଼ିଆରୁ ରାଜପ୍ରାସାଦକୁ। ବଙ୍ଗପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଥିଲେ ଜଣେ ସାମାନ୍ୟ କଚୁଆନର ପୁଅ। ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସୋଲିନ ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟାଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ମୋଚି ପିଲା ଥିଲେ। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ। ଏମାନେ ଯେ ବାମନ ହୋଇ ଜନ୍ମିଥିଲେ ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବଣର ମାଳତୀ ପରି ବଣରେ ଫୁଟି ଝଡ଼ୁଛନ୍ତି, ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରିନପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଥିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବାର ନ୍ୟାୟ କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ଏସବୁ କରିପାରିଲେ ସିନା ହେବ? ଏ 60 ପାଉଟି ଘିଅ ହେବ ନା ରାଧା ନାଚିବେ? ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି ତାଙ୍କୁ ଦେଖିଲେ ଜଣା ହେଉଥିଲା। ତାଙ୍କ ଦ୍ୱାରରେ ଶହଶହ ଲୋକ ରୁଣ୍ଡ ହୁଅନ୍ତି, 10-50 ସର୍ବରାକାର ତାଙ୍କ ପାଖରେ ଯାଇ ଜୁଟନ୍ତି, ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକ ଚାହିଁ ରହିଥାନ୍ତି। ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଥିଲେ, ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବ ଟି? କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋର ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କୟାଁ ଓ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ପଚାରିଲେ। ଶିକ୍ଷକଙ୍କ ଠାରୁ ଉତ୍ତର ପାଇବା ପରେ ସେ ଟିକେ ଭାବି କହିଲେ, ଆଚ୍ଛା ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟିଏ ବ୍ୟବସ୍ଥା ମଧ୍ୟ କଲେ। ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶୀ ନିକେତନରେ ରହୁଥିଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ଥିଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ଆସୁଛି, ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି ତାକୁ ବହନ କରି ସେ ଖୁବ୍ ଉଚ୍ଚକୁ ଉଠିପାରିବ
से बाट एबे प्रांजल दिसि नाही। सेही कर्तव्य पालन ही नारी पक्षरे गर्वर हेतु तारी जोगे नारीर महत्व बढ़िछि। नारी जातिर महिषी प्रतिनिधि रूपे दुर्गा लक्ष्मी सरस्वती पूजा पाउछंती, शक्ति सृष्टि सर्जना करुछि। परिवार मध्यरे जीविका अर्जन भार पड़िछि पुरुष कांधरे। ग्रीनलैंड स्विट्जरलैंड प्रभृति केतेक स्थानरे नारी माने पुरुषंकु घरे रखाई निजे बाहरर सकल कार्य निर्वाह करंती, एपरिकी जीविका अर्जन मध्य करि आणंती। पुरुष माने घर धंदा बुझंती, संतानर लालन पालनर भार मुंडांती। बर्मा देशरे नारी पुरुष अपेक्षा प्रबल, तथापि मानव समाज रे सचराचर कुटुंब पोषिबा काम पुरुषर नारीर नुहे। सेही कारणरु विवाहित पुअर नाम भर्ता ओ विवाहित झियो हेउची भार्या। केवल सेतिक नुहे, हिंदू समाज रे पुअ पिंड देबाकु अहविवेचित हेउथिबा जके झियो ठारु तार आदर अधिक, किंतु प्राय सबु समाज रे झियो अल्पाधिक परिमाण रे एक समस्या। बेसी झियो जन्म हेले केही केही ताकु अभिशाप मणंती, कारण उपयुक्त पात्र सहित विवाह कराइबा क्वचित संभव पर हुए। पुओ मानकु अविवाहित अवस्था रे जेते वयस पर्यंत रखी हुए, झियो मानकु रखी हुए नाही। नारीर सतीत्व उपरे समाज तीव्र दृष्टि देइताए। झियर आचरण जोगे अनेक बापमा समाज रे लांछना भोगिबा देखा जाए। पुअर जेउ दोष पौरुष भाव विवेचित हुए झियो पक्षे ता मारात्मक स्खलन। झियो को घरे न रखी विवाह कराई देबा निमन्ते बापा मा जे व्याकुल हुंती, बरपात्र माने सेथिरु लाभ उठाइबाकु बसंती। तहिरु कन्या शुल्कर उत्पत्ति। पिता कन्या शुल्क देबाकु अक्षम थिबा देखि केते कन्या आत्महत्या न करंती सते। आजिकालि झियो माने अविवाहित रहिबाकु इच्छा करथिबा देखा जाउछि। विवाहर वयस आइन रे बढाइ दिया जाइथिबा जोगे ता संभव पर हेउछि। पुरुष सहित नारीर संपर्क नियंत्रण करिबा गोटे बड़ सामाजिक समस्या। पारिवारिक जीवन यथार्थ आदर्श कि ना वर्तमान क्रमे संदेहर विषय हो पड़िछि। पुरुषंक परि नारी माने राजनीति क्षेत्र रे बड़ बड़ पीठरे बसिबाकु आरंभ कलेणि, तथापि झियो अपेक्षा पुअर आदर रहिछि। घरे कोळकु झियोटी रहुथिले मध्ये मोर पुरी जीवा दिन बो बहुत कांदिला। मो बुढ़ीमा अंधुणी नातुणी तांक पक्षे अंधर लौड़ीथिला, मु नथिली, तथापि से मते कुंढाई धरी आखिरु झर झर लुह गड़ाइले। बहु बंधन गोटी गोटी छिंडाई लेउट चकुली खाई मु पितांक संगे घरु गोड़ काढ़िली। एथर पुरी पर्यंत रेलरे गली। रामकृष्ण बोस चिठी पड़ी मो हाथरे पांचटी टंका देई कहिले एतक नियो आउ आसीबो नाही। से जणे धर्म भीरु लोक थिले, बीए पास करी अर्थ उपार्जन पंथा छाड़ी जगन्नाथ धाम रे आश्रय करिथांती। से बेकरे बड़ बड़ तुलसी कंठीमाळ पिंधिथिले, आमिष खाउनथिले, कीर्तन रे काळ कटाउथिले। सेतेबेळकु तांकर संभवत 32-33 वर्ष बयस। यौवनर मध्यान्न रे इति संयम रे रहिबा लोक बिरळ। दिने पुरी राजा मुकुंद देव वारंट रे धरा होई सुवारी रे बसी कचेरी को जाउथिले। से दृश्य देखिबा सकाशे बाट जाक लोकारण्य। सुवारी शशिनिकेतन आगरे जिबा बेळे रामकृष्ण बाबू धाई आसी सड़कर लाल धूली उपरे लम होई सोई दंड प्रणाम करिगले। मु पुरी जिला स्कूल रे पंचम श्रेणी रे नाम लेखाइली। सेही श्रेणी रो नाम आजिकाली सप्तम होईछि। वर्तमान उच्च विद्यालय रे श्रेणी सब निशुणी रे चढ़िबा क्रम रे तळु ऊपर को गणा जाउछि। से समय रे ऊपरु तळ आड़कु गणा जाउथिला। मु विद्यालय रे प्रवेश कली दुर्गा पूजा छुट्टी रो किछि दिन पूर्वरु। से वर्षर बाकी केते मास ओ चतुर्थ श्रेणी रो पूरा वर्षक पितांकु जमी बिकि मोर पढ़ा खर्च चळैबाकु पड़िला। रामकृष्ण बोसंग पाखकु आउ थरे जिबाकु मोर त साहस नथिला, इच्छा मध्य हेला नाही। मु प्रथमे तांक पाखकु जेउ दिन जाइथिली तांक घर जणे बाबू बाहरी मते कहिले कोन रोसेवास कर, आमर पूजारी अछि, जेते दरिद्र हेले सुद्धा मु बापा बांकर गेल्हा पुओ। सेतेबेले पूजारी आख्या पाइबाकु मु प्रस्तुत नथिली, किंतु परे बापा मांक मृत्यु उतारे कॉलेज रे पढ़िला बेले मते अनेक काल प्राय पूजारी भावरे पढ़ा खर्च उठाइबाकु हेला। रामकृष्ण बाबूंक घरे मते जे पूजारी मन कले ताहा मते जेते विसुख लागु तापाई कारण थिला। आजिकाली नितांत मफसल छड़ा कौनसी ठारे पुरुष पिलांकर मुंडरे पेंडा बाळ देखा जाए नाही। से समय रे पल्लीर पुरुष माने आबाळ वृद्ध प्राय समस्ते पेंडा बाळ
ରଖୁଥିଲେ। କେବଳ ସହରରେ ପିଲାମାନଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାଏ ବାଳତ ଥିଲା, ତା ଛଡ଼ା ଦୁଇ କାନରେ ଦୁଇପଟେ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ତାହା ଦେଖି ଅନେକ ମୋତେ ନାଟୁଆ ପିଲା କହି ଚିଡ଼ାଉଥିଲେ। ପୂଜାରୀ ହେବା ତାଠାରୁ ଅଧିକ ସ୍ପୃହଣୀୟ। ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କ ପାଞ୍ଚ ବର୍ଷର ପୁଅ ଗାଧୋଇ ଫେରିଲାବେଳେ ମୋତେ ଦେଖି ପଚାରିଲା, ତମେ କ'ଣ ରୋଷେୟା ପୂଜାରୀ? 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକି ନା ମୋ ମନରେ ଆସି ପଡ଼ିଗଲା। ପିଲାକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ମାତ୍ର ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା, ପୂଜାରୀ ତ ତେବେ ଏତେ ଗୋରା କାହିଁକି? ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ବେଶୀ ଜମି ନଥିଲା। ଏକରକ ଉପରେ ବିକ୍ରି ସରିଗଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବଢ଼ିଛି। ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ପଇସା ଅଭାବରେ ଉପବାସ ରହିଛି। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନ ଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୁଁ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି ବୋଲି କହି ଚାଲିଯାଏ। ସେପରି ଘଟଣାରେ ମୁଁ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ଥରେ ଏମିତି ପବନ ଖାଇ ପୁରା 2 ଦିନ ରହିଗଲି। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକି 16 ରୁ 17 ସେର। ମୁଁ ବଡ଼ଦାଣ୍ଡକୁ ବା ବଡ଼ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ସାରି ପଇସାଟି ବଢ଼ାଇଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲାଇବାକୁ ବସିଥିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ମୋତେ କଟମଟ କରି ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେହି ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ସେ ପକାଇଦେଲା। କେତେଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ ଜହିଁରେ ଭାସେ ସେହି ରସ। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂହ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟାପରବଶ ହୋଇ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ମୋର ମାସକୁ 15 ଖର୍ଚ୍ଚ କଲେ ବାକି 5 ଟଙ୍କା ତୁମର, ଚିନ୍ତା କାହିଁକି କରୁଛ? ସେତେବେଳେ ପ୍ରବେଶିକା ଫଳ ଉପରେ ସମଗ୍ର ବଙ୍ଗ ବିହାର ଓ ଓଡ଼ିଶାରେ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେନ୍ଦ୍ର ସିଂହ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମୁଁ ପାସ୍ କଲି 2ୟ ଶ୍ରେଣୀରେ, ସେ କଲେ 3ୟ ଶ୍ରେଣୀରେ। ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ ଏତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି? କେତେ ମା ପିଲାକୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନବାମୁ ସ୍ୱର୍ଗ ଶଶି ମୋ କାନୁ ହାତରେ ପଡ଼ରେ ଖସି। ସେଇ ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଗୀତ ଏକ ମୃଗ ତୃଷ୍ଣା କହିଲେ ଚଳେ। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ବା କଦାଚିତ ତାକୁ ଛୁଇଁ ପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? ମୁଁ ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାର ଲାଗିଲି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ବାମନର ହାତ ଓ ଆକାଶର ଚନ୍ଦ୍ର। ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର ଥିଲେ ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବରିଷ୍ଠ ସାରସ୍ୱତ ସାଧକ। ବିଭିନ୍ନ ପ୍ରତିକୂଳ ପରିବେଶରେ ସେ ନିଜର ସ୍ୱାଭିମାନ ବଜାୟ ରଖିପାରିଥିଲେ। ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରି ସେ ଉଚ୍ଚତର ଡିଗ୍ରୀ ଲାଭ କରିଥିଲେ ହେଁ ଲୋଭନୀୟ ସରକାରୀ ଚାକିରି ପ୍ରତ୍ୟାଖ୍ୟାନ କରି ଗୋପବନ୍ଧୁଙ୍କ ପରାମର୍ଶରେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯୋଗ ଦେଇଥିଲେ।
जने आदर्श श्रृंखलित और मेधावी शिक्षक रूपे से बहु ख्याति अर्जन करथिले। ओडिया भाषा साहित्य और संस्कृति सुरक्षा पाई सिंहभूमि जाई चक्रधरपुर इंग्रजी उच्च विद्यालय रे प्रधान शिक्षक रूपे कार्य करिछंती। महात्मा गांधी आह्वान क्रमे 1921 असहयोग आंदोलन में जोगदेवा सहित बिहार ओडिशा काउंसिल सभ्य भाव ख्रीष्टाब्द 1924, 1927 और 1930 निर्वाचित होते। पारलाखेमुंडी महाराजा मंत्रिमंडल से 1941-44 पर्यंत शिक्षा और अर्थ विभाग मंत्री होते। से थिले एकाधारे जने साहित्यिक समाजसेवी और आदर्श राजनीतिक नेता आलेखिका किशलय कुसुम कलिका कविता चयन गीतिगुच्छ गीतायन आदि कविता ग्रंथ पुरुषोत्तम देव मुकुंद देव नाटक अभागिनी 1817 घटांतर और निर्वासित आदि उपन्यास पंचवीर एवं पुआणी घर गल्प संकलन तथा अर्धशताब्दीर ओडिशा और तहिरे मोर स्थान यही शीर्षक आत्मजीवनी सारस्वत प्रतिभार अम्लान स्वाक्षर। से तांकर आत्मजीवनी पाई 1962 मसीह मरणोत्तर भाव में केन्द्र साहित्य एकाडेमी पुरस्कार पाई। बामनर हाथ और आकाशर चंद्र तांकर आत्मजीवनी गोटे अंश। यही अंशरे से तांकर उच्च विद्यालय शिक्षा संपर्क में केतक रोमांचकर घटनार सूचना देवा संगे संगे तत्कालीन शिक्षा पद्धति संबंध में आलोकपात करिछंती। पंडित गोदावर से मिश्रंकर बामनर हाथ और आकाशर चंद्र निश्चित आपण मानक भल लगी। आपण मान मतामत कमेंट्रे निश्चित देवे। अपेक्षार रहिलु। चैनल को सब्सक्राइब करि नथिले तुरंत सब्सक्राइब करंतु और ओडिया साहित्यर एभली अमूल्य रत्न शुणिबार लाभ उठातु।